ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଲେ କୁଆଡ଼େ? ନିର୍ବାଚନ ପୂର୍ବରୁ ଅପରାଜିତା ସବୁଠି ଥିଲେ, ଯେଉଁଠି ଦେଖିଲେ ଅପରାଜିତା, ହୋର୍ଡ଼ିଂରେ ଅପରାଜିତା, ପୋଷ୍ଟରରେ ଅପରାଜିତା, ସୋସିଆଲ ମିଡ଼ିଆରେ ଅପରାଜିତା, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଅପରାଜିତା, ସଭା ସମିତିରେ ଅପରାଜିତା, ଟେଲିଭିଜନ ବାଇଟ୍ରେ ଅପରାଜିତା, ଟେଲିଭିଜନ ଇଣ୍ଟରଭ୍ୟୁରେ ଅପରାଜିତା। ନିର୍ବାଚନ ସରିବାର 100 ଦିନ ଭିତରେ ମ୍ୟାଡ଼ାମ ଆଉ ପ୍ରାୟ ଦୃଶ୍ୟମାନ ହେଉନାହାନ୍ତି। ବହୁଦିନ ପରେ କ'ଣ ତୃତୀୟ ମହଲାରେ ଗୋଟେ ପ୍ରେସ୍ କନଫରେନ୍ସ ହେଲା, ଯେଉଁଥିରେ ମ୍ୟାଡ଼ାମକୁ କିଛି ସମୟ ପାଇଁ ଦେଖିବାକୁ ମିଳିଲା। ମ୍ୟାଡ଼ାମ ଆସିକରି କହିଲେ କ'ଣ ତାଙ୍କର ଚାରୋଟି ଦାବି ନେଇକରି ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ତେବେ ଇତିମଧ୍ୟରେ ଗୋଟେ ବହୁତ ବଡ଼ ଘଟଣା ଘଟିଲା ଭୁବନେଶ୍ୱର ତାଙ୍କରି ନିର୍ବାଚନ ମଣ୍ଡଳୀରେ, ଏବଂ ସେଇ ଘଟଣାରେ ଆମେ ଦେଖିଲେ ଯେ ଜଣେ ମହିଳା ଉତ୍ପୀଡ଼ିତା ହେଲେ। ଭରତପୁର ଥାନାରେ ଜଣେ ଥାନା ଅଧିକାରୀଙ୍କୁ ଭୁଲ କ୍ରମରେ ତାଙ୍କୁ ନେଇକରି ଜେଲକୁ ପଠାଇବା ଭଳିଆ ଗୋଟେ ଉଦ୍ୟମ ହେଲା, ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ତାଙ୍କର ବାନ୍ଧବୀଙ୍କୁ ଜେଲକୁ ପଠାଇ ଦିଆଗଲା। ଏ ପ୍ରସଙ୍ଗରେ ମ୍ୟାଡ଼ାମ ଅପରାଜିତା ଗୋଟିଏ ପଦ କେଉଁଠି କହିନାହାନ୍ତି, ଟ୍ୱିଟ୍ କରିକରି ଘଟଣାକୁ ନିନ୍ଦା ବି କରିନାହାନ୍ତି। ଏପରିକି ଯେତେବେଳେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ତାଙ୍କର ସରକାର, ତାକୁ ସ୍ୱାଗତ ବି କରିନାହାନ୍ତି। ଆଜ୍ଞା, ଯେତେବେଳେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଗୋଟେ ଏତେ ବଡ଼ କାଣ୍ଡ ଘଟୁଛି, ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟୁଛି, ସେତେବେଳେ ସ୍ଥାନୀୟ ଲୋକପ୍ରତିନିଧି ଭାବରେ ଆପଣ ପାଟି ଫିଟେଇବେନି, ଆପଣଙ୍କର କିଛି ପ୍ରତିକ୍ରିୟା ପ୍ରକାଶ ପାଇବ ନାହିଁ? ଇଏ କି କଥା? ଏମିତି କ'ଣ କେବେ ହେଇଛି ନା ହେବ? ଏବଂ ଯେତେବେଳେ ମହିଳା ନିର୍ଯାତନାର କଥା ଉଠେ, ମହିଳା ଉତ୍ପୀଡ଼ନର କଥା ଉଠେ, ସେତେବେଳେ ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ଆଉ କେଉଁ ଦଳର ସାଂସଦ ହୁଅନ୍ତୁ, ଯେ ନିଜ ସରକାର ବେଳେ ଆପଣ ଚୁପ୍ ରହିବେ, ଯଦି ବିରୋଧୀ ଦଳରେ ଥିବେ ତାହେଲେ ସିଂହୀ ଭଳିଆ ଗର୍ଜନ କରିବେ। ଆପଣଙ୍କର ଶାସନ ସମୟରେ ଯଦି ଗୋଟେ ଉତ୍ପୀଡ଼ନ ଘଟୁଛି, ଯଦି ଦୁଷ୍କର୍ମ ହେଉଛି, ତାହେଲେ ସେତେବେଳେ ଆପଣଙ୍କର ପାଟି ସିଲେଇ ହେଇଯିବ। କିନ୍ତୁ ଯଦି ବିରୋଧୀ ଦଳ ଶାସନରେ ଥାନ୍ତେ, ଆଜି ଯଦି ନବୀନ ବାବୁ ସରକାରରେ ଥାନ୍ତେ, ତାହେଲେ ଅପରାଜିତା ଷଡ଼ଙ୍ଗୀ ଆସିକିରି ଭରତପୁର ଥାନାରେ ପହଞ୍ଚିକରି ସେଇଠି ଅନଶନରେ ବସିଥାନ୍ତେ। ସେଠି କେତେ କଥା, କେତେ ଆନ୍ଦୋଳନ କରିଥାନ୍ତେ। କିନ୍ତୁ ଯେହେତୁ ତାଙ୍କ ଦଳର ସରକାର ଅଛି, ପାର୍ଟି ଫିଟୁନାହିଁ। ବିଜେପି ଦଳର ଯେଉଁ ଟାଣୁଆ ନେତ୍ରୀମାନେ, ଯେଉଁମାନେ ସବୁ କଥାରେ ନବୀନ ପଟ୍ଟନାୟକ ସରକାରକୁ ମମିତା ବବିନା ପରି ମାମଲାରେ ପ୍ରତିଦିନ ପ୍ରଶ୍ନ ପଚାରୁଥିଲେ, ସେମାନେ ଆଜି ଯେତେବେଳେ ଭାରତର ସେନାବାହିନୀ ଉପରେ ଦୁର୍ବ୍ୟବହାର ପ୍ରଦର୍ଶନ କରାହେଉଛି, ସେଠି ମଧ୍ୟ ଚୁପ୍। ତାଙ୍କର ଯେଉଁ ଜାତୀୟତା ଏବଂ ଦେଶପ୍ରେମ ସେଇଟା ଦେଖାଯାଉନାହିଁ, ସେମାନେ ସମସ୍ତେ ଚୁପ୍ ହେଇକରି ବସିଛନ୍ତି। ତେବେ ଅନ୍ୟମାନେ ଚୁପ୍ ହେଇକରି ବସିବା ଏବଂ ଅପରାଜିତା ଷଡ଼ଙ୍ଗୀ ଚୁପ୍ ହେଇକରି ବସିବା ଭିତରେ ଗୋଟେ ଫରକ ଅଛି। ଅପରାଜିତା ଷଡ଼ଙ୍ଗୀ ଜଣେ ଅତ୍ୟନ୍ତ ସଚେତନ ମହିଳା। ଆପଣ ଦୀର୍ଘ ବର୍ଷ ଧରିକରି ଶାସନରେ ଥିଲେ, ଆପଣ ଜଣେ IAS ଅଧିକାରୀ, ଏବଂ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଗୋଟେ ବଡ଼ ମହିଳା ନିର୍ଯାତନାର ପ୍ରସଙ୍ଗ ଉଠୁଛି, ସେତେବେଳେ ଆପଣ ଚୁପ୍ କେମିତି ରହିପାରିବେ? ପାଟି ସିଲେଇକରି ରହିବାର ସ୍ୱାଧୀନତା ଆପଣଙ୍କ ପାଖରେ ନାହିଁ, ଆପଣଙ୍କୁ କହିବାକୁ ପଡ଼ିବ। ଏବଂ ଆପଣ ଯଦି ଚୁପ୍ ରହିବେ, ତାହେଲେ ଆପଣଙ୍କର ଚୁପ୍ ପଛରେ ଗୋଟେ ସ୍ୱାର୍ଥ ପ୍ରଣୋଦିତ ରାଜନୀତି ଅଛି, ଏଇଟା ସ୍ପଷ୍ଟ ହେଇଯିବ। ଆପଣ ଯେଉଁ ସମାଜ ବଦଳେଇ ଦେବାକୁ, ଲୋକଙ୍କର ସେବା କରିବାକୁ ଯେଉଁ ରାଜନୀତି କରିବାକୁ ଆସିଛନ୍ତି ବୋଲି କହୁଛନ୍ତି, ସେଇଟା ଯେ କେବଳ ଗୋଟେ ଛଳନା, ସେଇଟା ମଧ୍ୟ ପ୍ରମାଣିତ ହେଇଯିବ। ତେଣୁ ଅପରାଜିତା ଷଡ଼ଙ୍ଗୀ କିଛି କହିବା ଦରକାର। ତେବେ କିଛି କହିବା ଦରକାର ଯେ ସେ କେବେ କହିବେ? ସେପ୍ଟେମ୍ବର 15ରୁ ଆଜି 10 ଦିନ ବିତିଗଲାଣି ପାଖାପାଖି, ମ୍ୟାଡ଼ାମଙ୍କର ତ ପାଟି ଫିଟି ନାହିଁ, ଆଉ କେବେ କେବେ କହିବେ? କହିଲେ ବି ଶୁଣିବ କିଏ ଆଉ? ତେଣୁ ଆମର ଯେଉଁ ରାଜନେତାମାନେ ଅଛନ୍ତି, ଏମାନଙ୍କର ରାଜନୈତିକ ସ୍ୱାର୍ଥ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏମାନେ ଯେତେବେଳେ ମହିଳା ଉତ୍ପୀଡ଼ନର ପ୍ରସଙ୍ଗ ଉଠାନ୍ତି, ସେତେବେଳେ ମନେ ରଖନ୍ତୁ ଯେ ୟାଙ୍କର ମହିଳା ଉତ୍ପୀଡ଼ନର ପ୍ରସଙ୍ଗ ପଛରେ କେବଳ ରାଜନୈତିକ ସ୍ୱାର୍ଥ ହେଉଛି ସବୁଠୁ ବଡ଼ କଥା। ବିନା ସ୍ୱାର୍ଥରେ ଏମାନଙ୍କର ପାଟି ଫିଟେ ନାହିଁ। ତେଣୁ ଅପରାଜିତା ଯଦି ଆଜି ଚୁପ୍ ଅଛନ୍ତି, ତାହେଲେ ସେ ଚୁପ୍ ରହିବା ପଛରେ ସେଇ ରାଜନୈତିକ ସ୍ୱାର୍ଥଟି ଅଛି। ନିଜ ଦଳ ବିପକ୍ଷରେ କହିବାର ସାହସ ତାଙ୍କର ନାହିଁ। ତାଙ୍କ ସରକାର ଅଧୀନରେ କାମ କରୁଥିବା ପୁଲିସ ବିପକ୍ଷରେ କହିବା ପାଇଁ ତାଙ୍କର ସାହସ ନାହିଁ। ତେଣୁ ଅପରାଜିତା କିଛି କହିବେ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ଭାବୁଛନ୍ତି ଯେ ଅପରାଜିତା କିଛି କହିବେ ଏବଂ ଆପଣମାନେ ଶୁଣିକି ତାକୁ ଉତ୍ଫୁଲ୍ଲିତ ହେବେ ବା ତାଙ୍କୁ ସାବାସୀ ଦେବେ, ତାହେଲେ ଭୁଲି ଯାଆନ୍ତୁ। ଅପରାଜିତା ଷଡ଼ଙ୍ଗୀଙ୍କୁ ଭରତପୁର ଥାନା ଦେଖାଯାଉ ନାହିଁ। ଆଖି ବୁଜିଦେଲେ ଅବଶ୍ୟ କଳଙ୍କ ଲିଭେ ନାହିଁ। ଲୋକ ପ୍ରଶ୍ନ ପଚାରିବେ ଯେ ଆପଣଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଏତେ ବଡ଼ ଗୋଟେ ଦୁଷ୍କର୍ମ ଅଭିଯୋଗ ଆସିଲା, ଏତେ ବଡ଼ ଗୋଟେ ନିର୍ଯାତନାର ପ୍ରସଙ୍ଗ ଆସିଲା, ସେତେବେଳେ ଆପଣ ଭୁବନେଶ୍ୱର ଲୋକସଭା ସାଂସଦ ଭାବରେ ଚୁପ୍ ହେଇକରି ବସିଥିଲେ ଏବଂ ସେ ମୌନତା ଅନେକାଂଶରେ ଆପଣଙ୍କର ରାଜନୈତିକ ଜୀବନରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକରି ରହିବ। ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।